ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ଆର୍ଟି ରିସର୍ଚ୍ଚରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇସବୁ ଯେଉଁ ରେଲୱେ କାମ ହୋଇଥିଲା, ସେଇଟା ସବୁ ମୁଁ ଦେଖେଇଥିଲି, କେମିତି କ'ଣ କାମ ହେଉଥିଲା, କେମିତି ଡ୍ରେନ୍ ଭଳିଆ ଖୋଳା ହେଇଛି, ଘାଇ କେମିତି ହେଉଛି, ପାଣି କେମିତି ଜମା ହେଇଛି। ବର୍ତ୍ତମାନ ମୁଁ ତା'ର ଘଟଣା ଉପରେ, ସେ ରାସ୍ତା ଉପରେ ବର୍ତ୍ତମାନ ମୁଁ ଅଛି। ଯେଉଁ ରାସ୍ତାର ଭିଡ଼ିଓ ଦେଖିଥିଲି, ସେ ରାସ୍ତା ଉପରେ ପର୍ଟିକୁଲାର ଜାଗାରେ ଆପଣମାନଙ୍କୁ ଭିଡ଼ିଓ ଦେଖାଯିବ। ଏବେ ଦେଖନ୍ତୁ, ଠୋପା ଠୋପା ବର୍ଷା ଚାଲିଛି। ମୁଁ ବି ଛତା ଧରିଛି। ବର୍ଷା ଚାଲିଲେ ବି ଆମର ଭିଡ଼ିଓ ରେକର୍ଡ଼ିଂ କଣ୍ଟିନ୍ୟୁ ଅଛି, ଯେହେତୁ ଆପଣମାନଙ୍କୁ ସଠିକ୍ ସମୟରେ ସଠିକ୍ ସୂଚନା ଦେବାର ଅଛି। ତେଣୁକରି ନିରନ୍ତର ଭାବରେ କାମ ଚାଲୁ ରହିଛି। ଏଇଟା ଦେଖିପାରୁଥିବେ, କେତେ ବଡ଼ ଗାତଟା, ପାଣି ବି ଜମା ହେଇଛି। ବର୍ତ୍ତମାନ ଆମେ ଘଟଣା ଯେଉଁ ପର୍ଟିକୁଲାର ଜାଗା ଉପରକୁ ଆସିବା। ମୁଁ ତ ବର୍ତ୍ତମାନ ସେଇଠି ଅଛି। ସେ ଜାଗାରେ ଦେଖିବା କେମିତି କ'ଣ ଯୋଜନାମାନ ଅଛି। ସେଇ ଅନୁସାରେ ଦେଖିକି ଆମେମାନେ କିଛି ଅନୁମାନ କରିପାରିବା କ'ଣ ହେଇପାରେ। ଘଡ଼ଘଡ଼ି ବି ଟିକେ ଟିକେ ମାରୁଛି, ଶୁଣିପାରୁଥିବେ। ତଥାପି ମୋ ବ୍ୟାକ୍ଗ୍ରାଉଣ୍ଡ ନଏଜ୍ ଆପଣଙ୍କୁ ଜଣାପଡ଼ିଥିବ, ତେଣୁକରି ଟିକେ ଶୁଣିବାରେ ଆଡ଼ଜଷ୍ଟ କରନ୍ତୁ। ଆବଶ୍ୟକ ହେଲେ ଇୟରଫୋନ୍ କିମ୍ବା ବ୍ଲୁଟୁଥ୍ ବା ହେଡ଼ଫୋନ୍ କିଛି ଲଗାଇ ପାରିବେ। ଏଇ ଜାଗା ପର୍ଯ୍ୟନ୍ତ ମୁଁ ଦେଖେଇଥିଲି। ଏଇ ପାଖରେ ଗୋଟେ ଏଇ ଘରଟା ଥିଲା। ଆଉ ଏତିକି ଜାଗା ପର୍ଯ୍ୟନ୍ତ ଖୋଳା ହେଇଛି। ତାପରେ ଏଇ ଘରଟା ବି ରେଲୱେ ନେଇଯିବ। ତେଣୁକରି ରେଲୱେ କେମିତି, କେଉଁ ଲାଇନ୍ ଯାଇଛି, ଆମେ ସେଇଟା ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ବଡ଼ ବାଙ୍କ ହେବ, ବୁଝିଲେ? ଏଠିକି ଦେଖ, ଗାତ ଖୋଳା ଯାଇଛି। ଆରାମସେ ଦେଖୁଛନ୍ତି, ଗାତ ଖୋଳା ଯାଇଛି। ଏଇଠୁ କିଛି ଘରୁ କିଛି ଅଂଶ ଯାଇପାରେ, ପୁରା ଯାଇପାରେ। ତାପରେ ଇଆଡ଼କୁ ଦେଖନ୍ତୁ, ସିଆଡ଼କୁ ସିଧା ଭଉଁରୀ ପଥର ଗାଁ। ତାପରେ ଲେଫ୍ଟ ଲେଫ୍ଟ ଗୋଟେ ରାସ୍ତା ଅଛି, ମାନେ ବାଁ ପଟେ ଗୋଟେ ରାସ୍ତା ଯାଇଛି। ଏଇପଟକୁ ବାଙ୍କିବ। ହୁଏତ ସେ କେଉଁଆଡ଼େ ବି ଯାଇପାରେ। ହୁଏତ ସିଧା ଯାଇପାରେ କି ସେ ଯେଉଁ ଆରପଟେ ଯେଉଁ ବିଲ୍ଡିଂଟା ଦେଖାଉଛି, ସିଆଡ଼େ ଯାଇପାରେ, କି ପୁରା ଗୋଟେ ପୋଖରୀ ବା ଗାଡ଼ିଆ ଗୋଟେ ବା ବନ୍ଧ କହୁଛନ୍ତି, ମାନେ ପାଣି ଜମା ହୁଏ, ସେପଟକୁ ଯାଇପାରେ। କିନ୍ତୁ ଲେଫ୍ଟରୁ ସିଓର ଲେଫ୍ଟରୁ ବାଙ୍କିବ। କାହିଁକି? ଆମର ଯେଉଁ ମାର୍ଜିଂ ଟନେଲଟା ଖୋଳା ସରିଛି, ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ସେଇଠୁ ସିଧା ଆସିଲେ ଏଇଠୁ ବାହାରିବ। ଏଇଠି ଆସିକି କ'ଣ ହେବ ନା, ଏଇଠୁ ଆସିକି ପୁରା ରାଇଟ୍ ବାଙ୍କିଯିବ। ଦେଖନ୍ତୁ, ପୁରା ପର୍ଟିକୁଲାର ଲୋକେସନ୍ ଉପରେ ଦେଖିଲେ, ଏଇ ଲୋକେସନ୍ରେ ଗୋଟେ ବଡ଼ ବାଙ୍କ ଅଛି। ବି କିଛି ଘରମାନ ଅଛି, ପୂର୍ବରୁ କିଛି ଘରମାନ ମଧ୍ୟ ଥିଲା। ଆଉ ସେସବୁକୁ ବ୍ୟବସ୍ଥା କରାହେବ। ଟ୍ରେନ୍ ଟ୍ରାକ୍ କେଉଁ ପଟେ ଯିବ, ସତ ତ ମୁଁ କହିପାରିବିନି, କିନ୍ତୁ ଟୋଟାଲ୍ ଜାଗାଟା ରେଲୱେର, ବୁଝିଲେ? ଏଠି ଯେତିକି ଜାଗା ଖୁଣ୍ଟି ମଧ୍ୟ ପୋତା ହେଇଛି, ସେତିକି ଜାଗା ରେଲୱେର। ଇଲେକ୍ଟ୍ରିକ୍ ବ୍ୟବସ୍ଥା, ସବୁ ବ୍ୟବସ୍ଥା। ଗୋଟେ ଗାଁ ଥିଲା, ତେଣୁ ଗାଁରେ ତ ବ୍ୟବସ୍ଥା ରହିବାଟା ସ୍ୱାଭାବିକ। ତେଣୁ ଏଇଟା ଗୋଟେ ପାହାଡ଼ ପାଖାପାଖି ରହୁଛି। ତେଣୁ ଦେଖିକି ଯେଉଁଆଡ଼େ ସୁବିଧା ହେବ, ସେଇ ବାଟେ ଟ୍ରାକ୍ଟି ଯିବ। ତେଣୁ ଆଶା ବା ଆଶଙ୍କା କରାଯାଉଛି, ଏଇ ପାଖାପାଖି ଯେକୌଣସି ଗୋଟେ ଏରିଆରେ ମାନେ ଟ୍ରେନ୍ ଟ୍ରାକ୍ ଯାଇପାରେ। ଟ୍ରାକ୍ ଗଲେ କ'ଣ ହେଲା? ଟ୍ରାକ୍ ତ ପାଖାପାଖି ସେମାନେ ବହୁତ ଜାଗା ନେବେ। ତାଙ୍କର ଯେତିକି ମାନେ ସୀମା ନିର୍ଦ୍ଧାରଣ ହେଇଥିଲା, ସେ ଅନୁସାରେ ନେବେ। ଯାହା ଜଣାପଡ଼ୁଛି, ଏଇ ପାହାଡ଼ ପାଖାପାଖିରୁ ପୁରା ସେ ଗଡ଼ିଆ ଯେଉଁ ଅଛି, ଆମର ପୋଖରୀଟା ଅଛି, ସେଟା ମଝାମଝି କି ଶେଷ ପର୍ଯ୍ୟନ୍ତ ବି ଯାଇପାରେ। ତେଣୁ ଏଇ ଏରିଆରେ ଟିକେ ଅଧିକ ଜାଗା ଯିବ। ଯେହେତୁ ଗୋଟେ ବାଙ୍କ ବା ଟର୍ଣ୍ଣିଂ ଜାଗା ବା ମୋଡ଼ ଜାଗା, ସେଥିପାଇଁ ଟିକେ ଏଇ ଏରିଆରେ ଟିକେ ଅଧିକ ଯିବ। ତେଣୁ ଆମେ ଏହି କନକ୍ଲୁଜନରେ ପହଞ୍ଚିଲୁ ଯେ ନିଶ୍ଚୟ ଏଇ ବାଟରେ ଯେଉଁ ଟ୍ରେନ୍ ଯିବ। ଆଉ ରେଳଗାଡ଼ିର ପଥ ଆପଣ ଦେଖିଲେ, ଏଇ ଏଇ ସବୁ ପଥ ଏଇଠୁ ଆରି ଭିତରେ ଯେକୌଣସି ଗୋଟେ ଜାଗାରେ ସେ ଯିବ। ପଥ ଦେଖିଲେ। ତାପରେ ଏଇଠୁ ଆଗକୁ ଯାଇକି ଯେଉଁ ଗାତ ଖୋଳା ହେଇଛି, ସେଇଠୁ ଡାହାଣକୁ ଭାଙ୍ଗିବ। ତାପରେ ନଭେମ୍ବର ମାସ ହେଲା ପରେ, ଯେତେବେଳେ ସେମାନେ ଯେଉଁ ମାଟି କମ୍ପାନୀ ଯେଉଁ ଯାଇଛନ୍ତି, ପଳେଇ ଯାଇଛନ୍ତି ବର୍ଷା ପାଇଁ, ବର୍ଷା ଛାଡ଼ିଲେ ସେମାନେ ଆସିବେ। ନଭେମ୍ବର ମାସ ହେଲେ ସେମାନେ ଆସିବେ। ଆସିଲା ପରେ ତାର ନେକ୍ସଟ କାମ ସେ ଏଇଠି ପାଖରୁ ଚାଲୁ କରିବେ। ଆଉ ସିଆଡ଼ୁ ଯାହା କମ୍ପ୍ଲିଟ୍ ହେଇ ଆସିବ, ଫେଜ୍ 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 ତାଙ୍କ କାମ ଚାଲିବ। ସେମାନେ ପୁଣି କାମ ଆରମ୍ଭ ହେଲା ପରେ, ପୁଣି ନଭେମ୍ବର ମାସରେ ମୁଁ ଏରିଆକୁ ଆଉ ଥରେ ଆସିକି ଆପଣଙ୍କୁ ଦେଖେଇଦେବି, କାମ କୁଆଡ଼େ ଗଲା, କେମିତି ଗଲା, କେତେ ବାଟ ଗଲା, ସବୁ ଆପଣଙ୍କୁ ଟାଇମ୍ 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 ଟାଇମ୍ରେ ମୁଁ ଦେଖେଇଦେବି, ବୁଝିଲେ କି? ଆଉ ଲୋକମାନଙ୍କ ରିଭ୍ୟୁ ନେବାଟା ଏତେ ସୁବିଧା ହେଉନି, ଯେହେତୁ ଆମର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ଗୋଟେ ବ୍ଲଗ୍ ଚ୍ୟାନେଲ୍। ମାନେ ମୁଁ ଗୋଟେ ବ୍ଲଗ୍ ବନାଉଛି। ଏଇଟା ମୁଁ ନ୍ୟୁଜ୍ ପାଇଁ କୌଣସି ଲାଇସେନ୍ସ ରଖିନି କି ମୋର ସେମିତି କିଛି ମାନେ ଜର୍ଣ୍ଣାଲିଷ୍ଟ ବା ରିପୋର୍ଟର ଆଇଡ଼ି ନାହିଁ। କିନ୍ତୁ ବ୍ଲଗ୍ ମୁଁ ସାମାନ୍ୟ ଯେଉଁ କରୁଛି, ଏଥିପାଇଁ ୟୁଟ୍ୟୁବ୍ର ଷ୍ଟାଣ୍ଡାର୍ଡ଼ ଲାଇସେନ୍ସ ଥାଏ। ୟୁଟ୍ୟୁବ୍ ଲାଇସେନ୍ସ ଥ୍ରୋରେ ମୁଁ ବ୍ଲଗ୍ ବନାଉଛି, କାରଣ ବ୍ଲଗ୍ ବନାଇବା ପାଇଁ ସେମିତି କିଛି ଲାଇସେନ୍ସ ଦରକାର ହେଇନଥାଏ। ୟୁଟ୍ୟୁବ୍ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରିଥାଏ ଭର୍ଚୁଆଲ୍ ମାଧ୍ୟମରେ। ତେଣୁ ମୁଁ ୟୁଟ୍ୟୁବ୍ ଥ୍ରୋରେ ଗୋଟେ ବ୍ଲଗ୍ ବନାଉଛି। ତେଣୁ ଆବଶ୍ୟକ ହେଲେ ମୁଁ ଚେଷ୍ଟା କରିବି ଲୋକମାନଙ୍କ ରିଭ୍ୟୁ ବି ଆପଣଙ୍କୁ ଦେବା ପାଇଁ, ବୁଝିଲେ? ଆଉ ସେମିତି କିଛି ଆବଶ୍ୟକ ନାହିଁ। ହଁ, ଯଦି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଆପଣ ଚଲାଉଛନ୍ତି, ତାହେଲେ ଆପଣ ପୁରାପୁରି ବୁମ୍ ଫୁମ୍ ଧରିକି ଯାଇକି କରିପାରିବେ, କାହିଁକିନା ବୁମ୍ ଧରିବା ସମସ୍ତଙ୍କ ପାଖେ ସମ୍ଭବ ନୁହେଁ। ହଁ, ଖର୍ଚ୍ଚ ତ ହେବ, ସେଟା ଅଲଗା କଥା। କିଣା କିଣି ପାଇଁ, ଏ ପାଇଁ, ସେ ପାଇଁ ଖର୍ଚ୍ଚ ହେବ। କିନ୍ତୁ ବ୍ଲଗର୍ମାନଙ୍କୁ ବୁମ୍ ଫୁମ୍ ଧରିକି ଯିବା ଏତେ ସୁବିଧା ନୁହେଁ। ତେଣୁ ସେମାନେ ନର୍ମାଲ୍ ମାଇକ୍ ଆସୁଛି, ଡିଜିଟାଲ୍ ମାଇକ୍ ଆସୁଛି, ବ୍ଲୁଟୁଥ୍ ମାଇକ୍ ଆସୁଛି, ମାଇକ୍ ନେଇକି ଦେଇ ଦେଖେଇକି ତାଙ୍କର ବ୍ଲଗ୍ କରିପାରିବେ। ସେଥିପାଇଁ କିଛି ଅସୁବିଧା ନାହିଁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କଠୁ ସଚେତନ ଭିଡ଼ିଓ ଆଣିବି ଯେ ଆପଣମାନଙ୍କ ପ୍ରଶ୍ନ ଆସୁଥିବ, ଆମେ ତ ଖାଲି ଭିଡ଼ିଓ ଦେଖେଇଦେବା, ପଳେଇବା, ସବସ୍କ୍ରାଇବ୍ କଲେ କ'ଣ ଫାଇଦା, ଲାଇକ୍ କଲେ କ'ଣ ମିଳିବ? ଏଇଟା ଆପଣମାନଙ୍କୁ ଗୋଟେ ସଚେତନତାର ଗୋଟେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି, ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ, ବୁଝିଲେ କି? ସେ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓରୁ ଆପଣମାନେ ସବୁ ଜାଣିପାରିବେ କ'ଣ ହେବ, କ'ଣ ହେବନି, କ'ଣ ଦରକାର ଲାଗି। ତାପରେ ନିଶ୍ଚୟ ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ପର୍ଟିକୁଲାର ଲୋକେସନ୍ ଜାଣିଲେ, ଜାଣିଲେ ଜାଗା ଉପରେ, ଘଟଣା ଉପରେ ଦେଖିଲେ, ବାସ୍, ଆଉ ବେଶୀ କିଛି ଆପଣଙ୍କୁ ଦେଖିବାର ନାହିଁ। ସେ ପିଲାମାନେ ଯେମିତି ଖେଳିକି ଯେଉଁ ପହଁରିକି ଆସୁଛନ୍ତି, ସେଇବାଟେ ସବୁ ଆସୁଛନ୍ତି। ଆଉ ବେଶୀ କିଛି ଦେଖିବା ଜିନିଷ ଆପଣଙ୍କୁ ନାହିଁ। Thank you so much. Subscribe ନିଶ୍ଚୟ କରିଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ ଆଉ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। Thank you, thank you, thanks for watching. Video ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ। Thank you so much, thank you.